ଜୀବନରେ ପ୍ରତ୍ୟେକ ମଣିଷ କେବେ ନା କେବେ ଭ୍ରମିତ ହୋଇଯାଏ। କେବେ ଦୁଃଖରେ, କେବେ ଭୟରେ, କେବେ ନିଷ୍ପତ୍ତିର ଦ୍ୱନ୍ଦ୍ୱରେ। ଆମେ ସମସ୍ତେ ଜାଣିବାକୁ ଚାହୁଁ ସଠିକ୍ ମାର୍ଗ କ'ଣ, ମନର ଶାନ୍ତି କେମିତି ମିଳିବ, ସଫଳତା ଓ ସନ୍ତୋଷ ଏକା ସାଥିରେ କିପରି ଆସିବ। ହଜାର ହଜାର ବର୍ଷ ପୂର୍ବରୁ କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଏକ ଭ୍ରମିତ ଯୋଦ୍ଧାଙ୍କୁ ଶ୍ରୀକୃଷ୍ଣ ଏମିତି ଜ୍ଞାନ ଦେଇଥିଲେ ଯାହା ଆଜି ମଧ୍ୟ ମନୁଷ୍ୟର ଜୀବନକୁ ଆଲୋକିତ କରୁଛି। ଏହା କେବଳ ଧର୍ମଗ୍ରନ୍ଥ ନୁହେଁ, ଏହା ହେଉଛି ଜୀବନକୁ ବୁଝିବାର ଏକ ମାର୍ଗଦର୍ଶନ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶ୍ରୀମଦ୍ ଭଗବତ ଗୀତାର 10ଟି ପାୱାରଫୁଲ୍ ଲାଇଫ୍ ଲେସନ୍ ବିଷୟରେ, ଯାହା ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ନିଷ୍ପତ୍ତି ଓ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେଇପାରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ହେଇପାରେ ଏହି ଏକ ଜ୍ଞାନ ଆପଣଙ୍କ ଜୀବନର ଦିଗ ବଦଳାଇ ଦେବ। ଜୀବନରେ ଆମେ ସମସ୍ତେ କାମ କରୁଛୁ। କେହି ପାଠ ପଢ଼ୁଛନ୍ତି ସଫଳତା ପାଇଁ, କେହି କାମ କରୁଛନ୍ତି ଧନ ପାଇଁ, ଆଉ କେହି କାମ କରୁଛନ୍ତି ମାନ ସମ୍ମାନ ପାଇଁ। କିନ୍ତୁ ଏକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରେ, ମୁଁ ଏତେ କଷ୍ଟ କରୁଛି ତଥାପି ଫଳ ମିଳୁନି କାହିଁକି? ଏହି ପ୍ରଶ୍ନର ଉତ୍ତର ହଜାର ବର୍ଷ ପୂର୍ବରୁ ଶ୍ରୀକୃଷ୍ଣ ଭଗବତ ଗୀତାରେ ଦେଇଥିଲେ। କୁରୁକ୍ଷେତ୍ରର ଯୁଦ୍ଧଭୂମି, ଅର୍ଜୁନଙ୍କ ହାତ ଥରୁଛି। ନିଜ ପରିବାର, ଗୁରୁ, ବନ୍ଧୁମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ସେ ଚାହୁଁନଥିଲେ। ତାଙ୍କ ମନରେ ଭୟ, ଦୁଃଖ ଓ ସନ୍ଦେହ ଥିଲା। ସେତେବେଳେ ଶ୍ରୀକୃଷ୍ଣ କହିଲେ, ପାର୍ଥ, ତୁମର ଅଧିକାର କେବଳ କର୍ମ ଉପରେ, ଫଳ ଉପରେ ନୁହଁ। ଏହି ଏକ ବାକ୍ୟ ଜୀବନର ସବୁଠାରୁ ବଡ଼ ସତ୍ୟ। ଫଳର ଚିନ୍ତା କାହିଁକି ଦୁଃଖ ଦିଏ? ମଣିଷ ଯେତେବେଳେ କାମ କରେ ସେତେବେଳେ ତାଙ୍କ ମନ ଦୁଇ ଭାଗରେ ବିଭକ୍ତ ହୋଇଯାଏ। ଗୋଟେ ଭାଗ କାମ କରେ, ଆଉ ଗୋଟେ ଭାଗ ଫଳକୁ ନେଇ ଚିନ୍ତା କରେ। ମୁଁ ଜିତିପାରିବି ତ? ଲୋକେ କ'ଣ କହିବେ ଯଦି ହାରିଗଲି? ଏଇଭଳି ଚିନ୍ତା ମନକୁ ଆସେ। ଏଇଭଳି ଚିନ୍ତା ମନର ଶକ୍ତିକୁ କମାଇ ଦିଏ। ଫଳର ଭୟ ମଣିଷକୁ ଦୁର୍ବଳ କରିଦିଏ। ଯେତେବେଳେ ମଣିଷ ଫଳର ଚିନ୍ତା ଛାଡ଼ି କାମ କରେ ସେତେବେଳେ ସେ ପୁରା ମନ ଓ ଶକ୍ତି ସହ କାମ କରିପାରେ। ଗୋଟେ ଛାତ୍ର ଯଦି କେବଳ ନମ୍ବର କଥା ଭାବେ ସେ ଚିନ୍ତିତ ହୋଇଯାଏ। କିନ୍ତୁ ଯଦି ସେ ଶିଖିବାରେ ଆନନ୍ଦ ନିଏ, ଯଦି ତାକୁ ପାଠ ପଢ଼ିବାକୁ ଭଲ ଲାଗେ, ସଫଳତା ସ୍ୱତଃ ଆସେ। କୃଷ୍ଣ ଶିକ୍ଷା କହୁଛନ୍ତି ଆମକୁ କାମକୁ ପୂଜା ଭାବେ କରିବାକୁ ପଡ଼ିବ। ପୂଜା ଭାବେ କାମକୁ କଲେ ତାହେଲେ ଆମେ ଭଲ ଫଳ ପାଇବା। ଗୋଟେ ଚାଷୀ ମଞ୍ଜି ରୋପଣ କରେ, ପାଣି ଦିଏ, ତାର ଦେଖାଶୁଣା କରେ, କିନ୍ତୁ ବର୍ଷା ହେବ କି ନାହିଁ ତା ହାତରେ ନାହିଁ। ସେ ତାର କର୍ତ୍ତବ୍ୟ କରେ। ଯଦି ଭଲ କଲା ଭଲ, ଯଦି ଖରାପ କଲା ଖରାପ। ଆଜିର ଦିନରେ ଲୋକମାନେ ଷ୍ଟ୍ରେସ୍ରେ ରହୁଛନ୍ତି, କାରଣ ସେମାନେ ଫଳକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। ଜବ୍, ଏକ୍ଜାମ୍, ବିଜନେସ୍ ସବୁଠି ଗୋଟିଏ ସମସ୍ୟା, ସେମାନେ ଫଳକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। କିନ୍ତୁ ଯଦି ଆମେ କେବଳ ନିଜ କର୍ମକୁ ଭଲ ଭାବେ ଧ୍ୟାନ ଦେଇ କରିବା, ମନ ଶାନ୍ତ ହୋଇଯିବ। ଜମା ଫଳ କଥା ଭାବିବା ନାହିଁ। ଭଗବତ ଗୀତା ଆମକୁ ଶିଖାଏ ସଫଳତା କିମ୍ବା ବିଫଳତା ନୁହେଁ, ସତ୍ୟ ହେଉଛି ଆମ ପ୍ରୟାସ। ତେଣୁ ଆଜିଠାରୁ ନିଷ୍ପତ୍ତି ନେବା, କାମ କରିବା, ସତ୍ୟତା ସହ କାର୍ଯ୍ୟ କରିବା, ଫଳକୁ ଭଗବାନଙ୍କ ଉପରେ ଛାଡ଼ିଦେବା। କାରଣ ଯେତେବେଳେ କର୍ମ ଶୁଦ୍ଧ ହୁଏ ଫଳ ମଧ୍ୟ ନିଶ୍ଚିତ ମିଳେ। ଦ୍ୱିତୀୟ ଜ୍ଞାନ, ଆତ୍ମା କେବେ ବି ମରେନି। ମୃତ୍ୟୁ, ଏହି ଶବ୍ଦ ଶୁଣିଲେ ମଣିଷ ମନରେ ଭୟ ଆସେ। ଆମେ ଭାବୁ ସବୁ କିଛି ଏଇଠି ହିଁ ଶେଷ ହୋଇଯିବ। କିନ୍ତୁ ଭଗବତ ଗୀତାର ଅଦ୍ଭୁତ ଜ୍ଞାନ, ଅଦ୍ଭୁତ କଥା କହେ, ମୃତ୍ୟୁ ଶେଷ ନୁହେଁ, ଏହା କେବଳ ଏକ ପରିବର୍ତ୍ତନ। ଯୁଦ୍ଧଭୂମିରେ ଅର୍ଜୁନ ଭୟଭୀତ ଥିଲେ। ସେ ଭାବୁଥିଲେ ଏହି ଯୁଦ୍ଧରେ ଅନେକ ଲୋକ ମୃତ୍ୟୁବରଣ କରିବେ। ତାଙ୍କ ମନରେ ଦୁଃଖ ଭରି ଯାଇଥିଲା। ସେତେବେଳେ
କୃଷ୍ଣ କହିଲେ, ହେ ପାର୍ଥ, ଆତ୍ମା କେବେ ଜନ୍ମ ନିଏନି କି କେବେ ମରେନି। ଯାହା ଜନ୍ମ ନେଇଛି ସେ ଶରୀର, କିନ୍ତୁ ଆତ୍ମା ଶାଶ୍ୱତ। ଆମେ ନିଜକୁ ଶରୀର ଭାବୁଛୁ, କିନ୍ତୁ ଗୀତା କୁହେ ଆମ ଶରୀର ନୁହେଁ, ଆମେ ଆତ୍ମା। ପରମାତ୍ମାଙ୍କ ଅଭିମୁଖେ ଆମେ ଯାତ୍ରା କରିବାକୁ ଆସିଛେ। ଯେପରି ମଣିଷ ପୁରୁଣା ବସ୍ତ୍ର ଛାଡ଼ି ନୂଆ ବସ୍ତ୍ର ପିନ୍ଧେ, ସେପରି ଆତ୍ମା ପୁରୁଣା ଶରୀର ଛାଡ଼ି ନୂଆ ଶରୀରକୁ ଯାଏ। ଏହା ମୃତ୍ୟୁ ନୁହେଁ, ଏହା ପରିବର୍ତ୍ତନ। ମଣିଷ ମୃତ୍ୟୁକୁ ଭୟ କରେ। କାହିଁକି? କାରଣ ସେ ଅଜଣାକୁ ଭୟ କରେ। ଯେଉଁ ଜିନିଷ ସେ ଜାଣିନି ତାକୁ ସେ ଭୟ କରେ। କିନ୍ତୁ ଯେତେବେଳେ ମଣିଷ ଜାଣିବାକୁ ପାଏ ଯେ ଆତ୍ମା ଅମର, ଭୟ କମିଯାଏ। ଏହି ଜ୍ଞାନ ମଣିଷକୁ ସାହସ ଦିଏ। ସେ ବୁଝିପାରେ ଏ ଜୀବନ ଏକ ଯାତ୍ରା, କେବଳ ମାତ୍ର ଯାତ୍ରା। ଯଦି ଆତ୍ମା ଅମର, ତେବେ ଜୀବନର ଅର୍ଥ କ'ଣ? ଶ୍ରୀକୃଷ୍ଣ କୁହନ୍ତି, ଜୀବନର ଲକ୍ଷ୍ୟ କେବଳ ଧନ କିମ୍ବା ସଫଳତା ନୁହେଁ। ଆତ୍ମାକୁ ପବିତ୍ର କରିବା, ଭଲ କର୍ମରେ ବିନିଯୋଗ କରିବା, ସତ୍ୟର ପଥରେ ଚାଲିବା, ଏହା ହିଁ ଠିକ୍ ଲକ୍ଷ୍ୟ। ବନ୍ଧୁଗଣ, ଆଜିର ଲୋକମାନେ ଛୋଟ ଜିନିଷରେ ହାର ମାନିଯାଆନ୍ତି। କିନ୍ତୁ ଯେ ଜାଣେ ଆତ୍ମା ଅମର, ସେ ଛୋଟ ଦୁଃଖକୁ ଗୁରୁତ୍ୱ ଦିଏ ନାହିଁ। ସେ ଜୀବନକୁ ଶିଖିବାର ଅବସର ଭାବେ ଦେଖେ। ବନ୍ଧୁଗଣ, ଭଗବତ ଗୀତା ଆମକୁ ଏଇଠି ଶିଖାଏ, ମୃତ୍ୟୁକୁ ଭୟ କରିବା ଉଚିତ ନୁହଁ। ଅଜ୍ଞାନୀକୁ ଭୟ ଲାଗେ, କିନ୍ତୁ ଯେ ଜ୍ଞାନୀ ମଣିଷ ସେ ଜାଣେ ଇଏ ଆମ ଶରୀର, ଇଏ ଆମ ଆତ୍ମା ମରେନି। ଆମ ଶରୀର ନୁହେଁ, ଆମେ ଆତ୍ମା। ଏହି ଜ୍ଞାନ ମଣିଷକୁ ଶାନ୍ତି ଓ ସାହସ ଦିଏ। ବନ୍ଧୁଗଣ, ଭଗବତ ଗୀତାର ପାୱାରଫୁଲ୍ ଲେସନ୍ ନମ୍ବର 3 କ'ଣ? ମନକୁ ନିୟନ୍ତ୍ରଣ କରିବା ହିଁ ସବୁଠାରୁ ବଡ଼ ବିଜୟ। ମଣିଷ ଜୀବନର ସବୁଠାରୁ ବଡ଼ ଯୁଦ୍ଧ ବାହାରେ ନୁହେଁ, ସେହି ଯୁଦ୍ଧ ଚାଲିଥାଏ ମନ ଭିତରେ। କେବେ ଭୟ, କେବେ କ୍ରୋଧ, କେବେ ଲୋଭ, କେବେ ଅଶାନ୍ତି, ସେହି ସବୁ ମନକୁ ଅସ୍ଥିର କରେ। ଭଗବତ ଗୀତା କୁହେ, ଯିଏ ମନକୁ ଜିତିପାରେ ସେ ସମସ୍ତ ଜଗତକୁ ଜିତିପାରେ। କୁରୁକ୍ଷେତ୍ରରେ ଅର୍ଜୁନଙ୍କ ମନ ଶାନ୍ତ ନଥିଲା। ସେ କହିଲେ, ହେ କୃଷ୍ଣ, ମନ ବହୁତ ଚଞ୍ଚଳ, ଏହାକୁ ନିୟନ୍ତ୍ରଣ କରିବାକୁ ବହୁତ ଶକ୍ତି ଦରକାର, ଏହା ବହୁତ କଷ୍ଟକର। ସେଠାରେ ଶ୍ରୀକୃଷ୍ଣ କହିଲେ, ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ମନକୁ ନିୟନ୍ତ୍ରଣ କରାଯାଇପାରେ। ମନ ଶତ୍ରୁ କିମ୍ବା ଆମର ମିତ୍ର। ମନ ଏକ ଶକ୍ତି। ଯଦି ମନ ନିୟନ୍ତ୍ରଣରେ ନଥାଏ, ସେ ମଣିଷକୁ ଭୁଲ ପଥରେ ନେଇଯାଏ। କ୍ରୋଧରେ ନିଆଯାଇଥିବା ନିଷ୍ପତ୍ତି, ଲୋଭରେ କରାଯାଇଥିବା କାମ ପରେ ଦୁଃଖ ଦିଏ। କିନ୍ତୁ ଯେତେବେଳେ ମନ ଶାନ୍ତ ହୁଏ, ସେହି ମନ ମଣିଷର ସବୁଠାରୁ ବଡ଼ ବନ୍ଧୁ ହୋଇଯାଏ। ମନ କାହିଁକି ଭ୍ରମିତ ହୁଏ? ମନ ସବୁବେଳେ ସୁଖ ଖୋଜେ। ସେ ଗତକାଳର ଦୁଃଖକୁ ମନେ ପକାଏ, ଭବିଷ୍ୟତର ଭୟ ଚିନ୍ତାକୁ ମନେ ପକାଏ। କାରଣ ଏହି କାରଣରୁ ମଣିଷ ବର୍ତ୍ତମାନକୁ ଭୁଲିଯାଏ। ଗୀତା କୁହେ, ଯେ ବର୍ତ୍ତମାନରେ ରହିପାରେ ସେ ଶାନ୍ତି ପାଏ। କୃଷ୍ଣ 2ଟି ସରଳ ଉପାୟ କହିଥିଲେ, ଅଭ୍ୟାସ ଓ ବୈରାଗ। ଅଭ୍ୟାସ, ପ୍ରତିଦିନ ମନକୁ ଭଲ ଚିନ୍ତାରେ ନେବା। ବୈରାଗ୍ୟ ଅର୍ଥାତ୍ ଅପ୍ରୟୋଜନୀୟ ଇଚ୍ଛାକୁ ଛାଡ଼ିଦେବା। ଯାହାର କିଛି ପ୍ରୟୋଜନ ନାହିଁ ସେପରି ଇଚ୍ଛା ଆମେ କରିବା ନାହିଁ। ଧ୍ୟାନ, ସତ୍ସଙ୍ଗ, ଭଲ କାମ, ଏହି ସବୁ ମନକୁ ଶକ୍ତିଶାଳୀ କରେ। ଆଜିର ସମୟର ମନ ସବୁଠାରୁ ବେଶୀ କ୍ଷିପ୍ର। ମୋବାଇଲ, ସୋସିଆଲ ମିଡ଼ିଆ, ରିଲ୍ସ ସ୍କ୍ରୋଲିଂ, ଏହି ସବୁ ମନକୁ ଅଶାନ୍ତ କରୁଛି। କିନ୍ତୁ ଯେ ମନକୁ କଣ୍ଟ୍ରୋଲ କରିପାରେ, ସେ ଷ୍ଟ୍ରେସରୁ ମଧ୍ୟ ମୁକ୍ତ ହୋଇପାରେ। ବନ୍ଧୁଗଣ, ଭଗବତ ଗୀତା ଆମକୁ ଶିଖାଏ, ସତ୍ୟ ବିଜୟ ଅନ୍ୟକୁ ହରାଇବା ନୁହଁ, ନିଜ ମନକୁ ଜିତିବା। ଏହି ମନ ଉପରେ ନିୟନ୍ତ୍ରଣ ପାଏ। ଯେ ମନ ଉପରେ ନିୟନ୍ତ୍ରଣ ପାଏ, ସେ ଜୀବନରେ କେବେ ହାରେନି। ଭଗବତ ଗୀତାର 4ର୍ଥ ନିୟମ, ପରିବର୍ତ୍ତନ ହେଉଛି ଜୀବନର ଗୋଟେ ଅଭିନ୍ନ ଅଙ୍ଗ। ଜୀବନରେ ଗୋଟେ ମଣିଷ କେବେ ବଦଳେନି। ଏହା ହେଉଛି ଭୁଲ।
ସମୟ ବଦଳେ, ପରିସ୍ଥିତି ବଦଳେ, ଲୋକମାନେ ବଦଳନ୍ତି, କିନ୍ତୁ ଗୋଟେ ମଣିଷ ଏହି ପରିବର୍ତ୍ତନକୁ ଗ୍ରହଣ କରିପାରେ ନାହିଁ। ତେଣୁ ଦୁଃଖରେ ଭାଙ୍ଗି ପଡ଼େ। ଭଗବତ ଗୀତା ଆମକୁ ଶିଖାଏ, ପରିବର୍ତ୍ତନକୁ ବୁଝିଲେ ମନ ଶାନ୍ତ ରହେ। ଅର୍ଜୁନ ଯୁଦ୍ଧକୁ ଦେଖି ଭାଙ୍ଗି ପଡ଼ିଥିଲେ। ସେ ଭାବୁଥିଲେ ସବୁ କିଛି ଶେଷ ହୋଇଯିବ। ସେତେବେଳେ ଶ୍ରୀକୃଷ୍ଣ କହିଲେ, ଯାହା ଜନ୍ମ ନେଇଛି ସେ ଦିନେ ନା ଦିନେ ନଷ୍ଟ ହେବ। ଏହା ପ୍ରକୃତିର ନିୟମ। ଏହି ସତ୍ୟକୁ ମାନିବା ହିଁ ପ୍ରକୃତ ଜ୍ଞାନ। ପ୍ରକୃତି ଆମକୁ କ'ଣ ଶିଖାଏ? ଦିନ ପରେ ରାତି ଆସେ, ବର୍ଷା ପରେ ଖରା ଆସେ, ଗଛପତ୍ର ପଡ଼ିଗଲା ପରେ ପୁଣି ନୂଆ ପତ୍ର କଅଁଳି ପଡ଼େ। ବନ୍ଧୁଗଣ, ପ୍ରକୃତି କେବେ ଏକ ଅବସ୍ଥାରେ ରୁହେନି। ତେବେ ଆମେ କାହିଁକି ଚାହୁଁଛୁ ଯେ ଜୀବନ ସବୁବେଳେ ଗୋଟେ ପରି ରହୁ? ମଣିଷ ଦୁଃଖିତ ହୁଏ କାରଣ ସେ ଯାହା ଅଛି ତାକୁ ଧରି ରଖିବାକୁ ଚାହେଁ। ସମ୍ପର୍କ, ସମୟ, ସଫଳତା ସବୁକୁ ସଦା ପାଇଁ ରଖିବାକୁ ଚାହେଁ, କିନ୍ତୁ ଏହା ସମ୍ଭବ ନୁହେଁ। ଗୀତା କହେ ଯେ ପରିବର୍ତ୍ତନକୁ ଗ୍ରହଣ କରେ ସେ ଦୁଃଖରୁ ମୁକ୍ତ ହୁଏ। କେବେ କେବେ ଯାହାକୁ ଆମେ ହାର ବୋଲି ଭାବୁ, ଏହା ଆଉ ଗୋଟେ ନୂଆ ଆରମ୍ଭର ହୋଇଯାଏ। ଗୋଟେ ଦ୍ୱାର ବନ୍ଦ ହେଲେ ଆଉ ଏକ ଦ୍ୱାର ଖୋଲିଯାଏ। କୃଷ୍ଣ ଶିଖାନ୍ତି, ପରିବର୍ତ୍ତନକୁ ଭୟ କର ନାହିଁ, ତାହାକୁ ଅବସର ଭାବେ ଦେଖ। ଜବ୍ ଚେଞ୍ଜ, ରିଲେସନସିପ୍ ଚେଞ୍ଜ, ଫେଲିୟର ଏହି ସବୁ ଜୀବନର ଅଂଶ। ଯଦି ଆମେ ଭାବୁଛୁ ସବୁବେଳେ ଗୋଟେ ପରି ରହିବ, ତାହା ନିଶ୍ଚିତ ଦୁଃଖର କାରଣ ହେବ। କିନ୍ତୁ ଯଦି ଆମେ ବୁଝୁଛୁ ଯେ ସବୁ କିଛି ଅସ୍ଥାୟୀ, ମନ ହାଲକା ହୋଇଯାଏ। ଭଗବତ ଗୀତା ଏଠାରେ ଆମକୁ ଶିଖାଏ, ବନ୍ଧୁଗଣ, ପରିବର୍ତ୍ତନ ଶତ୍ରୁ ନୁହେଁ, ପରିବର୍ତ୍ତନ ଜୀବନର ଗୋଟେ ଗତି। ତେଣୁ ଯାହା ଆସେ ତାହାକୁ ସ୍ୱୀକାର କର, ଯାହା ଯାଏ ତାକୁ ଯିବାକୁ ଦିଅ, କାରଣ ପରିବର୍ତ୍ତନ ମଧ୍ୟରେ ହିଁ ନୂଆ ଜୀବନ ଲୁଚିଥାଏ। ବନ୍ଧୁଗଣ, ପଞ୍ଚମ ଲାଇଫ ଲେସନ, ନିଜ କର୍ତ୍ତବ୍ୟ ପାଳନ କରିବା ହିଁ ସତ୍ୟ ଧର୍ମ। ଜୀବନରେ ଆମେ ପ୍ରାୟତଃ ଅନ୍ୟମାନଙ୍କୁ ଦେଖି ନିଜର ପଥ ବଦଳାଇ ଦେଉ। କେହି ଧନ ଦେଖି ଆକର୍ଷିତ ହୁଅନ୍ତି, କେହି ମାନ ସମ୍ମାନ ପାଇଁ ନିଜ ମନକୁ ଅନୁସରଣ କରେନି। କିନ୍ତୁ ଭଗବତ ଗୀତା ଆମକୁ ଶିଖାଏ, ନିଜ କର୍ତ୍ତବ୍ୟ ପାଳନ କରିବା ହିଁ ସତ୍ୟ ଧର୍ମ। କୁରୁକ୍ଷେତ୍ରରେ ଅର୍ଜୁନ ଯୁଦ୍ଧ କରିବାକୁ ମନା କରିଦେଇଥିଲେ। ସେ ଭାବୁଥିଲେ ନିଜ ପରିବାରଙ୍କ ବିରୁଦ୍ଧରେ ମୁଁ ଯୁଦ୍ଧ କରିବା ଭୁଲ। ସେଠାରେ କୃଷ୍ଣ କହିଲେ, ନା ପାର୍ଥ, ଏହା ତୁମର କର୍ତ୍ତବ୍ୟ। ଅନ୍ୟର ପଥ ଅନୁସରଣ କରିବା ଠାରୁ ନିଜ ପଥରେ ଚାଲିବା ଉତ୍ତମ। କର୍ତ୍ତବ୍ୟ ମାନେ କେବଳ କାମ ନୁହେଁ, କର୍ତ୍ତବ୍ୟ ହେଉଛି ନିଜ ଦାୟିତ୍ୱ। ଗୋଟେ ଛାତ୍ରର କର୍ତ୍ତବ୍ୟ ପଢ଼ିବା, ଗୋଟେ ଚାଷୀର କର୍ତ୍ତବ୍ୟ ଚାଷ କରିବା, ଗୋଟେ ଶିକ୍ଷକର କର୍ତ୍ତବ୍ୟ ଜ୍ଞାନ ଦେବା। ଯେ ନିଜ କର୍ତ୍ତବ୍ୟକୁ ସତ୍ୟତାର ସହ ସମ୍ମାନ କରେ, ସେ ହିଁ ସଫଳ ହୁଏ। ଆଜିର ଦିନରେ ମଣିଷ ସବୁବେଳେ କମ୍ପାରିଜନ୍ କରୁଛି, ସେ ଏତେ ସଫଳ, ମୁଁ କାହିଁକି ନୁହେଁ। ଏହି ତୁଳନା ମନକୁ ନଷ୍ଟ କରେ। ଗୀତା କହେ, ଅନ୍ୟର ସଫଳତା ନୁହେଁ, ନିଜ କର୍ତ୍ତବ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ମଣିଷ ନିଜ କାମକୁ ନିଷ୍ଠାର ସହ କରେ, ସଫଳତା ଧୀରେ ଧୀରେ ଆସେ। କିନ୍ତୁ ଯେତେବେଳେ ସର୍ଟକଟ୍ ଖୋଜେ, ଶାନ୍ତି ହରାଇ ଦିଏ। କୃଷ୍ଣ ଶିକ୍ଷା ଦେଉଛନ୍ତି, କର୍ତ୍ତବ୍ୟକୁ ପୂଜା ଭାବେ କର। ବନ୍ଧୁଗଣ, ଷ୍ଟୁଡେଣ୍ଟ ଏକ୍ଜାମ ଫିୟରରେ ଥାଏ, ଏମ୍ପ୍ଲୟି ଜବ୍ ପ୍ରେସରରେ ଥାଏ, ବିଜନେସମ୍ୟାନ୍ ଲସ୍ ଡରରେ ଥାଏ। କିନ୍ତୁ ଯେ ନିଜ କର୍ତ୍ତବ୍ୟ ଉପରେ ଫୋକସ୍ କରେ, ସେ ଷ୍ଟ୍ରେସ୍ରୁ ମୁକ୍ତ ହେଇଯାଏ। କାରଣ ସେ ଜାଣେ, ମୋର କାମ କରିବା ମୋ ହାତରେ, କିନ୍ତୁ ଫଳ ଭଗବାନ ବା ପ୍ରକୃତିର ହାତରେ। ବନ୍ଧୁଗଣ, ଭଗବତ ଗୀତା ଆମକୁ ଶିଖାଏ, ନିଜ ପଥରେ ଚାଲିବା ହିଁ ସତ୍ୟ ସାହସ। ତେଣୁ ଅନ୍ୟ କାହାକୁ ଦେଖି ନିଜର ପଥ ପରିବର୍ତ୍ତନ କର ନାହିଁ। ନିଜ କର୍ତ୍ତବ୍ୟକୁ ସତ୍ୟତାର ସହ କର। ଜୀବନ ନିଜେ ସଠିକ୍ ପଥରେ ଦେଖାଇବ। ବନ୍ଧୁଗଣ, ଭଗବତ ଗୀତାର ପାୱାରଫୁଲ୍ ଲେସନ୍ 6, ଆସକ୍ତି ଦୁଃଖର କାରଣ। ଜୀବନରେ ଆମେ ଯାହାକୁ ସବୁଠାରୁ ଅଧିକ ଧରି ରଖିବାକୁ ଚାହୁଁଛୁ, ସେହି ଜିନିଷ ଆମକୁ ସବୁଠାରୁ ଅଧିକ ଦୁଃଖ ଦିଏ। ସମ୍ପର୍କ, ଧନ, ସଫଳତା, ଆଶା, ଯେତେବେଳେ ଏହା ଆସକ୍ତିରେ ପରିଣତ ହୁଏ, ମନ ଅଶାନ୍ତ ହୁଏ। ଭଗବତ ଗୀତା ଶିଖାଏ, ଆସକ୍ତି ହିଁ ଦୁଃଖର ମୂଳ କାରଣ।
କୁରୁକ୍ଷେତ୍ରରେ ଅର୍ଜୁନ ଯୁଦ୍ଧ କରିପାରୁନଥିଲେ କାରଣ ସେ ନିଜ ପରିବାର ପ୍ରତି ଅତ୍ୟଧିକ ଆସକ୍ତ ଥିଲେ। ତାଙ୍କ ମନ କର୍ତ୍ତବ୍ୟ ଓ ମୋହ ମଧ୍ୟରେ ଅଟକି ଯାଇଥିଲା। ଯେତେବେଳେ ଶ୍ରୀକୃଷ୍ଣ କହିଲେ ମୋହ ମନକୁ ଦୁର୍ବଳ କରେ, ନିଜର ଜ୍ଞାନକୁ ଲୁଚାଇ ଦିଏ। ମଣିଷ ଯେତେବେଳେ କୌଣସି ଜିନିଷକୁ ମୋର ଭାବେ ଧରି ନିଏ ସେତେବେଳେ ଭୟ ଆରମ୍ଭ ହୁଏ। ହଜିବାର ଭୟ, ଛାଡ଼ିଯିବାର ଭୟ, ପରିବର୍ତ୍ତନ ହୋଇଯିବାର ଭୟ। ଏହି ଭୟ ମନର ଶାନ୍ତିକୁ ନଷ୍ଟ କରେ। ନିରାସକ୍ତମାନେ ସମ୍ପର୍କ କିମ୍ବା ଜୀବନକୁ ଛାଡ଼ିଦେବା ନୁହେଁ। ଏହାର ଅର୍ଥ ପ୍ରେମ କର, କାମ କର, କିନ୍ତୁ ଅତ୍ୟଧିକ ଆଶା ରଖନି। ଶ୍ରୀକୃଷ୍ଣ ଶିଖାନ୍ତି କର୍ମ କର କିନ୍ତୁ ମନକୁ ବନ୍ଧନରେ ପକାନି। ନଦୀ ସବୁବେଳେ ବହୁଛି, ସେ କୌଣସି ଜାଗାରେ ଅଟକି ରହେନି। ସେହି କାରଣରୁ ନଦୀ ସଦା ଶୁଦ୍ଧ ରହେ। ମଣିଷ ମଧ୍ୟ ଯଦି ଜୀବନକୁ ଭଲ କରିବାକୁ ଚାହୁଁଛି, ନିଜ ମନକୁ ହାଲକା କରିବାକୁ ଚାହୁଁଛି, ସେ ଗୋଟେ ଜାଗାରେ ଆସକ୍ତ ହୋଇ ରହିବା ଉଚିତ ନୁହଁ। ଆଜିର ଲୋକମାନେ ରିଲେସନସିପ୍, ମନି, ସୋସିଆଲ ଷ୍ଟାଟସରେ ଅତ୍ୟଧିକ ଆସକ୍ତ ହୋଇଯାଇଛନ୍ତି। ସେଥିପାଇଁ ଷ୍ଟ୍ରେସ୍ ଓ ଆଞ୍ଜାଇଟି ହେଉଛି। କିନ୍ତୁ ଯେ ନିରାସକ୍ତ ହୋଇ କାମ କରେ ସେ ମନରେ ଶାନ୍ତି ଅନୁଭବ କରେ। ବନ୍ଧୁଗଣ, ଭଗବତ ଗୀତା ଆମକୁ ଶିଖାଏ ପ୍ରେମ କର କିନ୍ତୁ ବନ୍ଧନ ତିଆରି କରନି। କାରଣ ଯେତେବେଳେ ମନ ମୁକ୍ତ ହୁଏ ସେତେବେଳେ ଜୀବନର ସତ୍ୟ ଆନନ୍ଦ ମିଳେ। ବନ୍ଧୁଗଣ, ଭଗବତ ଗୀତାର ପାୱାରଫୁଲ୍ ଲେସନ୍ 7। ଶାନ୍ତ ମନରେ ନିଷ୍ପତ୍ତି ନିଅ। ଶାନ୍ତ ମନରେ ନିଷ୍ପତ୍ତି ନେବା କ'ଣ? ଜୀବନରେ ଆମେ ଅନେକ ନିଷ୍ପତ୍ତି ନେଉଛୁ, କେବେ ଭୟରେ, କେବେ କ୍ରୋଧରେ, କେବେ ଦ୍ୱନ୍ଦ୍ୱରେ। ପରେ ଆମେ ଭାବୁ ସେତେବେଳେ ଯଦି ମନ ଶାନ୍ତ କରି ଭାବିଥାନ୍ତି ତାହେଲେ ଭଲ ହେଇଥାନ୍ତା। ଭଗବତ ଗୀତା ଆମକୁ ଶିଖାଏ ମନ ଯେତେବେଳେ ଶାନ୍ତ ରୁହେ ସେତେବେଳେ ସଠିକ୍ ନିଷ୍ପତ୍ତି ନିଆଯାଇପାରେ। କୁରୁକ୍ଷେତ୍ରରେ ଅର୍ଜୁନଙ୍କ ମନରେ ଭୟ ଓ ଦୁଃଖ ଭରି ଯାଇଥିଲା। ସେ ନିଷ୍ପତ୍ତି ନେଇପାରୁନଥିଲେ। ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ପ୍ରଥମେ ଶାନ୍ତ କରିଲେ, ତାପରେ ଜ୍ଞାନ ଦେଲେ। କାରଣ ଅଶାନ୍ତ ମନ ସତ୍ୟକୁ ବୁଝିପାରେ ନାହିଁ। ଗୀତା କହେ କ୍ରୋଧରୁ ମୋହ, ମୋହରୁ ସ୍ମୃତିଭ୍ରମ ଓ ସ୍ମୃତିଭ୍ରମରୁ ବୁଦ୍ଧି ନଷ୍ଟ ହୁଏ। ଯେତେବେଳେ ମନ ଅଶାନ୍ତ ଥାଏ ମନ ଭୁଲ ନିଷ୍ପତ୍ତି ନେଇପାରେ। ପରେ ପଶ୍ଚାତାପ କଲେ କିଛି ରୁହେନି। ଶାନ୍ତ ମନ ଗୋଟେ ଦିନରେ ତିଆରି ହୁଏନି। ଧ୍ୟାନ, ସହନଶୀଳତା, ସଠିକ୍ ଚିନ୍ତା ଦ୍ୱାରା ଆସେ। କୃଷ୍ଣ କୁହନ୍ତି ଯେ ମନକୁ ନିୟନ୍ତ୍ରଣ କରିପାରେ ସେ ପରିସ୍ଥିତିର ଦାସ ହୁଏନି। ଝଡ଼ ବେଳେ ପାଣି ଅଶାନ୍ତ ହୁଏ, ତେଣୁ ତାହା ସ୍ପଷ୍ଟ ଦେଖାଯାଏନି। କିନ୍ତୁ ପାଣି ଶାନ୍ତ ହେଲେ ସବୁ ସ୍ପଷ୍ଟ ଦେଖାଯାଏ। ମଣିଷର ମନ ମଧ୍ୟ ସେହିପରି। ଶାନ୍ତ ମନରେ ସଠିକ୍ ପଥ ଦେଖାଯାଏ। ବନ୍ଧୁଗଣ, ଜବ୍ ଡିସିସନ୍, ରିଲେସନସିପ୍ ଡିସିସନ୍, ବିଜନେସ୍ ଡିସିସନ୍ ଆମେ ଠିକ୍ ମନରେ ନେବା ଉଚିତ। ଯଦି ଅଶାନ୍ତ ମନରେ ନେଲେ ତାହେଲେ ଆମକୁ ପଶ୍ଚାତାପ କରିବାକୁ ପଡ଼ିପାରେ। ଯଦି ଆମେ କିଛି ସମୟ ଶାନ୍ତ ହୋଇ ଭାବୁ ଅନେକ ଭୁଲ ରୋକାଯାଇପାରିବ। ବନ୍ଧୁଗଣ, ଭଗବତ ଗୀତା ଆମକୁ ଶିଖାଏ ଜୀବନର ସବୁଠାରୁ ବଡ଼ ଶକ୍ତି ହେଉଛି ଶାନ୍ତି। ତେଣୁ ନିଷ୍ପତ୍ତି ନେବା ପୂର୍ବରୁ ମନକୁ ଶାନ୍ତ କର, କାରଣ ଶାନ୍ତ ମନ ସଦା ଠିକ୍ ପଥ ଚୟନ କରେ। ଭଗବତ ଗୀତାର ପାୱାରଫୁଲ୍ ଲେସନ୍ ନମ୍ବର 8। ଜ୍ଞାନ ସବୁଠାରୁ ବଡ଼ ଶକ୍ତି। ମଣିଷ ଜୀବନରେ ଶକ୍ତି ଖୋଜେ, କେହି ଧନରେ, କେହି ପଦବୀରେ, କେହି ପ୍ରଭାବରେ। କିନ୍ତୁ ବନ୍ଧୁଗଣ, ଭଗବତ ଗୀତା ଏକ ଗଭୀର ସତ୍ୟ କହେ ସବୁଠାରୁ ବଡ଼ ଶକ୍ତି ହେଉଛି ଜ୍ଞାନ। କୁରୁକ୍ଷେତ୍ରରେ ଅର୍ଜୁନ ଶକ୍ତିଶାଳୀ ଯୋଦ୍ଧା ଥିଲେ, କିନ୍ତୁ ସେତେବେଳେ ସେ ଅସ୍ଥିର ହୋଇପଡ଼ିଲେ। କାହିଁକି? କାରଣ ତାଙ୍କ ପାଖରେ ଶକ୍ତି ଥିଲା କିନ୍ତୁ ସଠିକ୍ ଜ୍ଞାନ ନଥିଲା। ଜ୍ଞାନ ସବୁଠାରୁ ବଡ଼ ଶକ୍ତି। ଶ୍ରୀକୃଷ୍ଣ ତାଙ୍କୁ ଜ୍ଞାନ ଦେଲେ ଆଉ ତାଙ୍କ ଭୟ ଦୂର ହେଲା। ଅଜ୍ଞାନ ମଣିଷକୁ ଭୟ ଦିଏ, ସେ ସତ୍ୟକୁ ବୁଝାଇ ପାରେନି, ତେଣୁ ଭୁଲ ନିଷ୍ପତ୍ତି ନିଏ। ଜ୍ଞାନ ଆସିଲେ ଅନ୍ଧକାର ହଟିଯାଏ, ଯେପରି ଆଲୋକ ଆସିଲେ ଅନ୍ଧକାର ରୁହେନି। ଗୀତା କୁହେ ଜ୍ଞାନ ମଣିଷକୁ ମୁକ୍ତ କରେ। ସତ୍ୟ ଜ୍ଞାନ କେବଳ ପୁସ୍ତକ ପଢ଼ିବା ନୁହେଁ, ଏହା ହେଉଛି ଜୀବନକୁ ବୁଝିବା। କ'ଣ ଠିକ୍, କ'ଣ ଭୁଲ, କ'ଣ ସ୍ଥାୟୀ, କ'ଣ ଅସ୍ଥାୟୀ, ଏହାକୁ ବୁଝିବା ହିଁ ଠିକ୍ ଜ୍ଞାନ। ଧନ ହାରିଯାଇପାରେ, ପଦବୀ ବଦଳି ଯାଇପାରେ, କିନ୍ତୁ ଜ୍ଞାନ ସଦା ମଣିଷଙ୍କ ସହ ରହେ।
ଜ୍ଞାନ ମଣିଷକୁ ସଠିକ୍ ପଥ ଦେଖାଏ, କଷ୍ଟ ସମୟରେ ସାହସ ଦିଏ। ଆଜି ଇନଫର୍ମେସନ୍ ବହୁତ ଅଛି କିନ୍ତୁ ଜ୍ଞାନ କମ୍। ଲୋକମାନେ ସବୁ ଶୁଣୁଛନ୍ତି କିନ୍ତୁ କିଛି ବୁଝୁନାହାନ୍ତି। ଯେ ଶିଖିବାକୁ ଚାହେଁ ସେ ଆଗକୁ ବଢ଼େ, ଯେ ଅହଙ୍କାର କରେ ସେ ଅଟକିଯାଏ। ବନ୍ଧୁଗଣ, ଭଗବତ ଗୀତା ଆମକୁ ଏଠି ଶିଖାଏ ସତ୍ୟ ଶକ୍ତି ବାହାରେ ନୁହେଁ, ମନର ଜ୍ଞାନରେ ଅଛି। ତେଣୁ ପ୍ରତିଦିନ କିଛି ନୂଆ ଶିଖ, କାରଣ ଜ୍ଞାନ ମଣିଷକୁ ଅନ୍ଧକାରରୁ ଆଲୋକକୁ ନେଇ ଆସେ। ବନ୍ଧୁଗଣ, ଭଗବତ ଗୀତାର ପାୱାରଫୁଲ୍ ଲେସନ୍ 9। ଭଗବାନଙ୍କ ଉପରେ ଆସ୍ଥା ରଖ। ଜୀବନରେ କେବେ କେବେ ଏମିତି ସମୟ ଆସେ ଯେତେବେଳେ ସବୁ ପଥ ବନ୍ଦ ଲାଗେ, ପ୍ରୟାସ କରିବା ସତ୍ତ୍ୱେ ଫଳ ମିଳେନି, ମନ ଭାଙ୍ଗିଯାଏ। ସେତେବେଳେ ଭଗବତ ଗୀତା ଆମକୁ ଏକ ଶକ୍ତି ଦିଏ, ଭଗବାନଙ୍କ ଉପରେ ଆସ୍ଥା। କୁରୁକ୍ଷେତ୍ରରେ ଅର୍ଜୁନ ନିଜେ ନିଷ୍ପତ୍ତି ନେଇପାରୁନଥିଲେ, ସେତେବେଳେ ସେ ନିଜେ କୃଷ୍ଣଙ୍କୁ ସମର୍ପଣ ହୋଇଗଲେ। ଯେତେବେଳେ ମଣିଷ ଅହଙ୍କାର ଛାଡ଼ି ଭରସା କରେ ସେତେବେଳେ ମନ ହାଲକା ହୋଇଯାଏ। ଆସ୍ଥା ମାନେ ହାତ ଉଠାଇ ବସି ରହିବା ନୁହେଁ, ଆସ୍ଥା ମାନେ ନିଜ କର୍ମ କରିବା ଓ ଫଳକୁ ଭଗବାନଙ୍କ ଉପରେ ଛାଡ଼ିଦେବା। କୃଷ୍ଣ କୁହନ୍ତି, ଯେ ମୋ ପ୍ରତି ଭକ୍ତି ଓ ଭରସା ରଖେ ସେ କେବେ ଏକା ନୁହେଁ। ମଣିଷ ସବୁକିଛି କଣ୍ଟ୍ରୋଲ କରିବାକୁ ଚାହେଁ। ଯେତେବେଳେ ଏହା ହୁଏନି, ଭୟ ଓ ଚିନ୍ତା ଆସେ। କିନ୍ତୁ ଯେ ବୁଝେ ଯେ ସବୁକିଛି ଏକ ଉଚ୍ଚ ଶକ୍ତିର ନିୟନ୍ତ୍ରଣରେ ଅଛି, ସେ ଶାନ୍ତି ପାଏ। ଗୋଟେ ଶିଶୁ ଯେତେବେଳେ ପିତାଙ୍କ ହାତ ଧରି ଚାଲିଲେ ସେ ଭୟ କରେନି, କାରଣ ସେ ଜାଣେ କେହି ତାକୁ ସୁରକ୍ଷା ଦେଉଛି। ସେହିପରି ଭଗବାନ ଉପରେ ଭରସା ରଖିଲେ ମଣିଷ ଶକ୍ତି ପାଏ। ଷ୍ଟ୍ରେସ୍, ଫେଲିୟର, ଅନସର୍ଟେନିଟି ଏହି ସବୁ ଆଜିର ଜୀବନର ଅଂଶ। କିନ୍ତୁ ଯେ ଆସ୍ଥା ରଖେ ସେ ଭାଙ୍ଗିଯାଏନି, ସେ ପ୍ରୟାସ କରେ ଆଉ ଫଳକୁ ସ୍ୱୀକାର କରେ। ଭଗବତ ଗୀତା ଆମକୁ ଶିଖାଏ ଆସ୍ଥା ଦୁର୍ବଳତା ନୁହେଁ, ଏହା ଭିତରର ଶକ୍ତି। ତେଣୁ ପ୍ରୟାସ କର, ଭରସା ରଖ ଓ ଜୀବନକୁ ଭଗବାନଙ୍କ ହାତରେ ଛାଡ଼ିଦିଅ। ଯେଉଁଠାରେ ଆସ୍ଥା ଅଛି ସେଠାରେ ଭୟ ନଥାଏ। ବନ୍ଧୁଗଣ, ଭଗବତ ଗୀତାର ପାୱାରଫୁଲ୍ ଲେସନ୍ ନମ୍ବର 10। ସମତା ହିଁ ସତ୍ୟ ଯୋଗ। ସମତା। ଜୀବନରେ କେବେ ସଫଳତା ଆସେ, କେବେ ବିଫଳତା ଆସେ, କେବେ ଖୁସି, କେବେ ଦୁଃଖ। ମଣିଷ ସଫଳତାରେ ଖୁସି ହୋଇଯାଏ, ବିଫଳତାରେ ଭାଙ୍ଗିଯାଏ। କିନ୍ତୁ ଭଗବତ ଗୀତା ଆମକୁ ଶିଖାଏ ସମତା ହିଁ ସତ୍ୟ ଯୋଗ। ଅର୍ଜୁନ ଯେତେବେଳେ ସମସ୍ତ ଶିକ୍ଷା ଶୁଣିଲେ ସେ ବୁଝିଲେ ଯୁଦ୍ଧ ଜିତିବା କିମ୍ବା ହାରିବା ସବୁକିଛି ନୁହେଁ, ସଠିକ୍ ମନୋଭାବ ସହ କର୍ମ କରିବା ହିଁ ମୁଖ୍ୟ। କୃଷ୍ଣ କହିଲେ ସଫଳତା ଓ ବିଫଳତାକୁ ସମାନ ଭାବେ ଦେଖ। ସମତା ମାନେ ଭାବନା ନଥିବା ନୁହଁ, ଏହା ହେଉଛି ପରିସ୍ଥିତି ଯେମିତି ହେଉ ମନକୁ ସ୍ଥିର ରଖିବା। ଖୁସି ଆସିଲେ ଅହଙ୍କାର ନ କରିବା, ଦୁଃଖ ଆସିଲେ ନିରାଶ ନ ହେବା। ମଣିଷ ଫଳ ସହ ନିଜକୁ ଯୋଡ଼ି ଦିଏ, ଜିତିଲେ ନିଜକୁ ମହାନ ଭାବେ, ହାରିଲେ ନିଜକୁ ଦୁର୍ବଳ ଭାବେ। ଗୀତା କୁହେ ତୁମେ ଫଳ ନୁହେଁ, ତୁମେ କର୍ମ କର। ପର୍ବତ ଉପରେ ବର୍ଷା ପଡ଼ୁ କିମ୍ବା ଖରା ପଡ଼ୁ, ପର୍ବତ ସ୍ଥିର ରହେ। ସେହିପରି ଯେ ମଣିଷ ସମତାରେ ରହେ ସେ ପରିସ୍ଥିତିରେ ଭାଙ୍ଗି ପଡ଼େ ନାହିଁ। ଏହା ହିଁ ଯୋଗ, ଭିତରର ସନ୍ତୁଳନ। ଆଜିର ଲୋକମାନେ ଛୋଟ ସଫଳତାରେ ଅହଙ୍କାର କରନ୍ତି, ଛୋଟ ବିଫଳତାରେ ଭାଙ୍ଗିଯାଆନ୍ତି। କିନ୍ତୁ ଯେ ସମତା ଶିଖିଯାଏ ସେ ଷ୍ଟ୍ରେସ୍ରୁ ମୁକ୍ତ ହୋଇଯାଏ। ସେ ପ୍ରତ୍ୟେକ ପରିସ୍ଥିତିକୁ ଶିକ୍ଷା ଭାବେ ନିଏ। ଭଗବତ ଗୀତା ଆମକୁ ଶିଖାଏ ଜୀବନର ସତ୍ୟ ଜୟ ବାହାରେ ନୁହେଁ, ଭିତରର ଶାନ୍ତିରେ ଅଛି। କର୍ମ କର, ଆସ୍ଥା ରଖ, ମନକୁ ଶାନ୍ତ ରଖ ଏବଂ ସମତା ସହ ଜୀବନକୁ ଗ୍ରହଣ କର। ଏହା ହିଁ ଭଗବତ ଗୀତାର ସାର। ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି। ମୁଁ ପୁଣି ଥରେ ଆନନ୍ଦ ଟିଭିରେ ଆଉ ଗୋଟେ ମୋଟିଭେସନ୍ ଭିଡ଼ିଓ ନେଇ ଆସିବି। ଯଦି ଏ ଭିଡ଼ିଓରୁ ଆପଣ କିଛି ଶିଖିଛନ୍ତି ତାହେଲେ ନିଶ୍ଚିତ ଭାବେ ଏହି ଭିଡ଼ିଓକୁ ଲାଇକ୍ କରି ଆନନ୍ଦ ଟିଭିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।